ରାୟସ୍ନେ ଗଠନ ହେବାର୍କେ ଯାଉଛେ ନୂଆ ସରକାର। ବିଜେପିର ଜିତ୍ ପରେ ମୁଖ୍ୟମନ୍ତ୍ରୀ ପଦନୁ ଇସ୍ତଫା ଦେଇଛନ୍ ନବୀନ ପଟ୍ଟନାୟକ। ସେ ଦିନର 11:35 ରାଜଭବନକେ ଯାଇକିନା ରାଜ୍ୟପାଳ ରଘୁବର ଦାସଙ୍କୁ ନିଜର ଇସ୍ତଫା ପତ୍ର ଦେଇଥିଲେ। ନିଜର ଇସ୍ତଫା ପତ୍ର ଦେଲାଉତାରୁ ନବୀନ ନିବାସକେ ସେ ଫେରିଥିଲେ। 2019 113 ଆସନ ଜିତିଥିବା ବିଜେଡ଼ି 2024 ନିର୍ବାଚନରେ 51 ଆସନ ଜିତିପାରିଛେ। 2007 ଲଗାତାର ଭାବେ ମୁଖ୍ୟମନ୍ତ୍ରୀ ହେଇ ଆସୁଥିଲେ ନବୀନ ପଟ୍ଟନାୟକ। ହେଲେ 2024 ସେ ଧାରା ନେଇ ପୂର୍ଣ୍ଣଚ୍ଛେଦ ପଡ଼ିଛେ।